ଶ୍ରୀ ହରିଶରଣମ। ଜୟ ଜଗନ୍ନାଥ। ମୋର ସମସ୍ତ ଧର୍ମାନୁରାଗୀ ବନ୍ଧୁମାନଙ୍କୁ ପ୍ରଣାମ। ବନ୍ଧୁ, ଆଜି ବହୁତ ସୁନ୍ଦର ବିଷୟ। ମୋତେ ବହୁତ ମା ମାନେ ପ୍ରଶ୍ନ କରିଥିଲେ ଯେ ମାସିକ ଧର୍ମ ସମୟରେ, ରଜୋ ଦର୍ଶନ ସମୟରେ କ'ଣ ଜଣେ ସ୍ତ୍ରୀ ପୂଜାଦି, ବ୍ରତାଦି, ପୂଜା ପାଠ ଏସବୁ ନିୟମ କରିପାରିବେ କି ନାହିଁ? ତ ଆଜି ଏଇ ପ୍ରଶ୍ନର ଉତ୍ତର ଶାସ୍ତ୍ର ବିଦିତ ପ୍ରମାଣ ଦ୍ୱାରା ଆଜି ଆମେ ଚର୍ଚ୍ଚା କରିବା ଯେ ଶାସ୍ତ୍ର କ'ଣ କହିଛନ୍ତି। ତ ମୋତେ ମା ମାନେ ପଚାରିଲେ, କ'ଣ ମାସିକ ଧର୍ମ ସମୟରେ ପୂଜା ପାଠ, ବ୍ରତାଦି ଏସବୁ କରାଯାଇପାରିବ କି? ତ ମୁଁ ନିଜେ ପଚାରିଲି, ଆପଣମାନଙ୍କ ମନରେ ଏ କଥାକୁ ନେଇ କ'ଣ କଥା ଅଛି, ମୋତେ କୁହନ୍ତୁ। ତ ସେମାନେ କହିଲେ, ଆମେ ପୂର୍ବରୁ ଜାଣିଛୁ ଯେ ଆମକୁ ଘରେ ମନା କରନ୍ତି ଏସବୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସମାଜରେ ୟୁଟ୍ୟୁବରେ ଏଭଳି ପ୍ରଚାର ଚାଲିଛି, ଏପରି ଭ୍ରାମିକ ପ୍ରଚାର ଚାଲିଛି, ଭ୍ରମ ପ୍ରଚାର ଚାଲିଛି ଯେ ମାସିକ ଧର୍ମ ସମୟରେ, ରଜୋ ଦର୍ଶନ ସମୟରେ ଜଣେ ସ୍ତ୍ରୀ ଏଇ ଏଇ ହିସାବରେ, ଏଇ ଏଇ ବିଧି ପାଳନ କରି ପୂଜା ପାଠ କରିପାରିବ। ତ ଯେଉଁମାନେ ଏପରି ଭ୍ରମ ପ୍ରଚାର କରୁଛନ୍ତି, ମୁଁ ନିବେଦନ କରିବି ମୋର ସମସ୍ତ ଧର୍ମାନୁରାଗୀ, ସତ୍ୟ ସନାତନ ଧର୍ମାବଲମ୍ବୀ ମୋର ବନ୍ଧୁମାନଙ୍କୁ, ସେପରି ଭ୍ରମରେ ଆପଣ ପଡ଼ନ୍ତୁ ନାହିଁ। ଆମ ଶାସ୍ତ୍ର କ'ଣ କହିଛନ୍ତି ଏ ବିଷୟରେ, ମାସିକ ଧର୍ମ ସମୟରେ ଜଣେ ପୂଜା କରିପାରିବେ କି ନାହିଁ, ପାଠ, ପୂଜା ପାଠ କରିପାରିବେ କି ନାହିଁ ଜଣେ ମା, ଆସନ୍ତୁ ଆମେ ଶାସ୍ତ୍ର ବିଦିତ ପ୍ରମାଣ ଦ୍ୱାରା ଆଜିର ବିଷୟବସ୍ତୁକୁ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ମୁଁ ଶଙ୍ଖ ସ୍ମୃତିର ଏକ ଶ୍ଲୋକ ଆପଣମାନଙ୍କୁ କହିବି। ଆପଣମାନେ ଧ୍ୟାନର ସହିତ ସେ ଶ୍ଲୋକକୁ ଶୁଣନ୍ତୁ। ମୁଁ ପରେ ଏହାର ଅର୍ଥ ଆପଣଙ୍କୁ କହିବି। ବନ୍ଧୁ, ମାସିକ ଧର୍ମ ବିଷୟରେ ଜଣେ ମା, ଜଣେ ସ୍ତ୍ରୀ ମାସିକ ଧର୍ମ ସମୟରେ ପୂଜା ପାଠ କରିପାରିବେ କି ନାହିଁ, କ'ଣ କହୁଛନ୍ତି? ଶୁଦ୍ଧା ଭର୍ତ୍ତୁଶ୍ଚତୁର୍ଥେହିନ ସ୍ନାନେନ ସ୍ତ୍ରୀ ରଜସ୍ୱଲା ଦୈବେ କର୍ମାଣି ପିତ୍ରେ ଚ ପଞ୍ଚମେହୀନ ଶୁଦ୍ଧ୍ୟତି। ବନ୍ଧୁ, ଏ ଶଙ୍ଖ ସ୍ମୃତିର ଶ୍ଲୋକ। ଏଇ ଶ୍ଲୋକରେ କହୁଛନ୍ତି, ରଜୋ ଦର୍ଶନରେ, ରଜୋ ଦର୍ଶନର ଚତୁର୍ଥ ଦିନରେ ଜଣେ ସ୍ତ୍ରୀ ସ୍ନାନ କରି ଶୁଦ୍ଧ ହୋଇଯାଇଥାନ୍ତି। ପଞ୍ଚମ ଦିନରୁ ସେ ଦେବତା ବା ପିତୃ କାର୍ଯ୍ୟ ପାଇଁ ପ୍ରଯୁକ୍ତ ହୋଇଥାନ୍ତି। କିନ୍ତୁ ଏପରି ବି କେଉଁଠି ପରମ୍ପରା ଅଛି, ଯେଉଁଠି 6 ଦିନ ବା 7 ଦିନକୁ ପ୍ରଯୁକ୍ତ ମାନିଥାନ୍ତି, ମା ମାନେ ଦେବାଦି ପିତୃକର୍ମ କରିଥାନ୍ତି। ତ ଏଇ ସନ୍ଦର୍ଭରେ ପୁନଃ ଧର୍ମ ସିନ୍ଧୁରେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଧର୍ମ ସିନ୍ଧୁ ନାମକ ଗ୍ରନ୍ଥରେ କହୁଛନ୍ତି, ସୂତକାଦୌ ସ୍ତ୍ରୀଣାମ ରଜୋ ଦୋଷାଦୌ ଜ୍ୱରାଦୌ ଚ ଗୃହୀତ ବ୍ରତାଦୌ ଶରୀର ନିୟମାନ ସ୍ୱୟଂ କୁର୍ୟାତ ପୂଜାଦିକମ୍ ଅନ୍ୟଦ୍ୱାରା କାରୟେତ। ଇଏ ଧର୍ମ ସିନ୍ଧୁର ଶ୍ଲୋକ। ବନ୍ଧୁ, ଯଦି କୌଣସି ସ୍ତ୍ରୀ ରୋଗରେ ପଡ଼ିଥାନ୍ତି ବା ଅଶୁଦ୍ଧତାରେ ଥାନ୍ତି ବା ଗର୍ଭବତୀ ଥାନ୍ତି ବା ମାସିକ ଧର୍ମରେ ଥାନ୍ତି, ସେ ସମୟରେ ଦେବାଦି କାର୍ଯ୍ୟ କରିବା କଥା ନୁହେଁ, ତାହା ଅନ୍ୟ ଦ୍ୱାରା କରିବା କଥା। ତ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଆମ ଶାସ୍ତ୍ରରେ ଏପରି କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ମାସିକ ଧର୍ମ ସମୟରେ, ରଜୋ ଦର୍ଶନ ସମୟରେ ଜଣେ ସ୍ତ୍ରୀ ବା ଜଣେ ମା ଏଇ ଏଇ ହିସାବରେ ଦେବତାଙ୍କ କାର୍ଯ୍ୟ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ନିଷେଧ କରିଛନ୍ତି ଦେବତା ପିତୃ କାର୍ଯ୍ୟ, ଏସବୁ ଦୈବିକ କାର୍ଯ୍ୟ କର୍ମ କରିବା ପାଇଁ। ତ ବନ୍ଧୁ, ଯେ ଯେଉଁମାନେ ବି ଏପରି ଭ୍ରମ ପ୍ରଚାର କରୁଛନ୍ତି ନା ହଁ, କରିପାରିବେ ଏଇ ହିସାବରେ, ହଁ, ଭକ୍ତିରେ ତ ସବୁ କିଛି ହେଇପାରିବ, ଭକ୍ତି ଥିଲେ ସବୁ କିଛି ସମ୍ଭବ, ଶାସ୍ତ୍ର କିଛି ଆବଶ୍ୟକ ନାହିଁ ଶାସ୍ତ୍ର ପଢ଼ିବା, ତ ମୁଁ ତାଙ୍କର ମଧ୍ୟ ଉତ୍ତର ଦେବି। ବନ୍ଧୁ, ତ ଆଉ ଜଣେ ମା ମୋତେ ପ୍ରଶ୍ନ କରିଥିଲେ, ରଜୋ ଦର୍ଶନ ସମୟରେ, ମାସିକ ଧର୍ମ ସମୟରେ ଯଦି କୌଣସି ବ୍ରତ ପଳେଇ ଆସୁଛି, ତ ସେ ବ୍ରତ ମଝିରେ ହେଉ କିମ୍ବା ବ୍ରତ ଆସୁ ଆସୁ ଯଦି ରଜୋ ଦର୍ଶନ ହେଉଛି ବା ମାସିକ ଧର୍ମ ହେଇଯାଉଛି, ତ କ'ଣ ଆମ ବ୍ରତ ଭଙ୍ଗ ହେଇଯିବ? ମୁଁ ସେମାନଙ୍କୁ ଶାସ୍ତ୍ର ପ୍ରମାଣ ଦେଇକି ଆଜି କହୁଛି, ମୋର ମା ମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଯଦି ମାସିକ ଧର୍ମ, ରଜୋ ଦର୍ଶନ ସମୟରେ କୌଣସି ବ୍ରତ ଆସୁଛି, ସେ ସମୟରେ ଆପଣ ରଜୋ ଦର୍ଶନ, ମାସିକ ଧର୍ମ ହେଇଯାଉଛନ୍ତି, ତ ଶାସ୍ତ୍ର କ'ଣ କହିଛନ୍ତି? ପୁନଃ ସେଇ ଧର୍ମ ସିନ୍ଧୁ ନାମକ ଗ୍ରନ୍ଥରେ ପ୍ରମାଣ ଅଛି, ଭାର୍ୟା ପତିର୍ବ୍ରତಂ କୁର୍ୟାଦ ଭାର୍ୟାୟାଶ୍ଚ ପତିର୍ବ୍ରତମ୍ ଅସାମର୍ଥ୍ୟେ ପରସ୍ଥାଭ୍ୟାಂ ବ୍ରତ ଭଙ୍ଗୋ ନ ଜାୟତେ। ଯଦି ରଜୋ ଦର୍ଶନ, ମାସିକ ଧର୍ମ ସମୟରେ କୌଣସି ପ୍ରକାରେ କୌଣସି ବ୍ରତ ଆସିଯାଉଛି, ସେ ସମୟରେ ଆପଣଙ୍କ ବ୍ରତ କଦାପି ଭଙ୍ଗ ହେବ ନାହିଁ। ଆପଣଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ବା ଆପଣଙ୍କ ସ୍ୱାମୀ ହୁଅନ୍ତୁ ବା ଆପଣଙ୍କ ପରିବାରର କୌଣସି ଅନ୍ୟ ସଦସ୍ୟ ସେ ବ୍ରତକୁ କରିପାରିବେ। ବ୍ରତ ଆଦୌ ଭଙ୍ଗ ହେବ ନାହିଁ। ମୋର ମା ମାନେ, ଇଏ ଧର୍ମ ସିନ୍ଧୁରୁ ଆପଣମାନଙ୍କୁ ପ୍ରମାଣ ଦେଲି। ଆମ ଶାସ୍ତ୍ରରେ କୌଣସି ବି ସ୍ଥାନରେ ଉଲ୍ଲେଖ ନାହିଁ ଯେ ମାସିକ ଧର୍ମ ସମୟରେ, ରଜୋ ଦର୍ଶନ ସମୟରେ ଜଣେ ମା, ଜଣେ ସ୍ତ୍ରୀ ଦେବାଦି ପିତୃ ଆଦି ଏସବୁ କର୍ମ କରିପାରିବ ବୋଲି। ଯେଉଁମାନେ ଏପରି ଭ୍ରାମିକ ବା ଭ୍ରମ ପ୍ରଚାର କରୁଛନ୍ତି ନା ହଁ କରିପାରିବେ, ଭକ୍ତ, ଭକ୍ତର ସେମିତି କିଛି ନାହିଁ, ଭକ୍ତ ତ ସେ ନିଶ୍ଚିନ୍ତ ଭାବରେ କରିପାରିବେ, ତ ସେମାନଙ୍କୁ ମୁଁ ଆଉ ଗୋଟେ ଶାସ୍ତ୍ରରୁ ପ୍ରମାଣ ଦେଉଛି। ବାଘଲ ସ୍ମୃତିରେ, ବାଘଲ ସ୍ମୃତିରେ ସ୍ୱୟଂ ଭଗବାନ କହୁଛନ୍ତି, ଶ୍ରୁତି ସ୍ମୃତି ମମୈବ ଆଜ୍ଞା ୟସ୍ତା ମୂଲଙ୍ଘ୍ୟ ବର୍ତ୍ତତେ। ଭଗବାନ ସ୍ୱୟଂ କହୁଛନ୍ତି ବାଘଲ ସ୍ମୃତିରେ, ଶ୍ରୁତି, ବେଦ, ସ୍ମୃତି, ଏ ଯେଉଁ ଶାସ୍ତ୍ର ଅଛି, ଇଏ ସବୁ ହେଉଛି ମୋର ହିଁ ଆଜ୍ଞା। ଆଉ ଆଜ୍ଞା ଛେଦି ମମଦ୍ରୋହୀ, ଇଏ ଶ୍ରୁତି କି ବେଦ ପୁରାଣ ଶାସ୍ତ୍ରକୁ ଯିଏ ନ ମାନି ତା ମନମୁଖୀ ବର୍ତ୍ତତେ କାମ କାରକ, ମନମୁଖୀ କାର୍ଯ୍ୟ କରେ, ଭଗବାନ କ'ଣ କହୁଛନ୍ତି? ଆଜ୍ଞା ଛେଦି ମମଦ୍ରୋହୀ, ସେ ଆଜ୍ଞାକୁ ଯିଏ ଅବଜ୍ଞା କରି ଉଲ୍ଲଂଘନ କରେ, ସେ ଆଉ କାହାର ଶତ୍ରୁ ହେଉ କି ନ ହଉ, ସେ ମୋର ଶତ୍ରୁ ହେଇଯାଏ। ଆଜ୍ଞା ଛେଦି ମମଦ୍ରୋହୀ। ପୁନଃ ପୁଣି କ'ଣ କହୁଛନ୍ତି ଭଗବାନ? ମଦଭକ୍ତୋ ଅପି ନ ବୈଷ୍ଣବ। ସିଏ ମୋର ଭକ୍ତ ହେଇଥାଉ କି ବୈଷ୍ଣବ ହେଇଥାଉ, ଯଦି ବେଦ ଶାସ୍ତ୍ର ଶ୍ରୁତି ସକଳ ଶାସ୍ତ୍ରକୁ ନ ମାନି ମନମୁଖୀ କାର୍ଯ୍ୟ କରେ, ହଁ, ତେବେ ସିଏ ମୋର ଦ୍ରୋହୀ ହେଇଯାଏ। ଏହା ବ୍ରଜମୋହନ କହୁନାହିଁ, ସାକ୍ଷାତ ଭଗବାନ ଶ୍ରୀମନ୍ନାରାୟଣ କହୁଛନ୍ତି ବାଘଲ ସ୍ମୃତିରେ। ଯେଉଁମାନେ କହୁଛନ୍ତି ଭକ୍ତି ଦ୍ୱାରା ସବୁ କିଛି ହେଇପାରିବ, କିଛି ନିୟମ ଆଦି ମାନିବା ଦରକାର ନାହିଁ, ପାଳନ କରିବା ଦରକାର ନାହିଁ, ବନ୍ଧୁ, ସେମାନଙ୍କ ପାଇଁ ମଧ୍ୟ ଆମ ଶାସ୍ତ୍ରରେ ଆଚାର୍ଯ୍ୟ କହୁଛନ୍ତି, ଇତିହାସ ପୁରାଣାଭ୍ୟାମ ବେଦ ଶାସ୍ତ୍ର ବିଧିମ ବିନା, ଇତିହାସ ପୁରାଣ ବେଦ ଶାସ୍ତ୍ର ବିଧିକି ନ ମାନି ଯିଏ ନାମ ମାତ୍ର ତାକୁ ଭକ୍ତିର ସଂଜ୍ଞା ଦେଇ ଭକ୍ତି କରେ, ତାକୁ ଶାସ୍ତ୍ର କ'ଣ କହୁଛନ୍ତି? ସିଏ ଭକ୍ତି ନୁହେଁ। ଇତିହାସ ପୁରାଣାଭ୍ୟାମ ବେଦ ଶାସ୍ତ୍ର ବିଧିମ ବିନା କେବଲା ଅହୈତୁକୀ ଭକ୍ତି ହିଁ ଉତ୍ପାତାୟ ସ କଳ୍ପ୍ୟତେ। ତାକୁ ଶାସ୍ତ୍ର ଉତ୍ପାତ ବୋଲି କହିଛନ୍ତି। ତେଣୁ ସିଏ ଭକ୍ତି ନୁହେଁ, ତାକୁ ଶାସ୍ତ୍ରରେ ଉତ୍ପାତ ବୋଲି କୁହାଯାଇଛି। ତେଣୁ ସମସ୍ତ ଧର୍ମାନୁରାଗୀ ବନ୍ଧୁମାନଙ୍କୁ, ସଜ୍ଜନମାନଙ୍କୁ ମୁଁ ନିବେଦନ କରିବି, ଭକ୍ତି ଶାସ୍ତ୍ରୀୟ ସମ୍ମତ ହେବା ଦରକାର। ଯାହା ବି ମୁନି ଋଷିମାନେ ଆମକୁ କହିଦେଇ ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ପାଳନ କରିବା ଦରକାର। ଏସବୁ ବିନା ଭକ୍ତି ସମ୍ଭବ ନୁହେଁ ବନ୍ଧୁ। ତେଣୁ ମୁଁ ଆଶା କରୁଛି ବୋଧେ ହୁଏ ମୋର ମା ମାନେ ଉତ୍ତର ପାଇଯାଇଥିବେ। ଯଦି କେଉଁଠି ବି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ମୋର ପ୍ରବୃଦ୍ଧ ବିଦ୍ୱାନ ବ୍ରାହ୍ମଣ ଦେବତାମାନେ, ଯଦି କେଉଁଠି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଭିଡ଼ିଓ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମତାମତ ଦେବେ। ମୁଁ ଧୀରେ ଧୀରେ ଆପଣମାନଙ୍କ ସମସ୍ତଙ୍କ ପ୍ରଶ୍ନର ଶାସ୍ତ୍ର ବିଦିତ ପ୍ରମାଣ ସହିତ ଉତ୍ତର ରୂପରେ ଉପସ୍ଥାପନ କରିବି। ଆଜି ପାଇଁ ଏତିକି ରହୁଛି। ଶ୍ରୀ ହରିଶରଣମ୍। ଜୟ ଜଗନ୍ନାଥ।